ଜୟ ଶ୍ରୀ ଜଗନ୍ନାଥ। ତ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ପଣା କେମିତି କଲେ, ମୋତେ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ତ ଆପଣ ଯଦି ଭଲ ପାଉଥିବେ ମୋତେ, ତ ସବସ୍କ୍ରାଇବ୍ଟି ନିଶ୍ଚିତ କରିବେ। ତ ଚାଲନ୍ତୁ, ଆଜି ପଣା ତିଆରି କରିବା। ପଣା ପାଇଁ ସବୁ ଫ୍ରୁଟ୍ସକୁ କାଟି ନେଇଛି ଆଉ କାଟିକି ପୁରା ରେଡ଼ି କରିନେଇଛି। ପୁରା ଟିକ୍ ଟିକ୍ କରିକି କାଟି ନେଇଛି କଦଳୀକୁ। ମୁଁ ତ ଫଳ କାଟିଲା ବେଳେ ମୋ ପୁଅ ଖାଲି ଆସିକି ମୋ ପାଖରେ ଖାଲି ମାନେ ଘୁରୁଛି। ଆଉ ମୁଁ ଫଳ କାଟୁଥିଲା ବେଳେ ସେ ଖାଲି ଗୋଟେ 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 ନେଇକି ଖାଇଯାଉଛି। ଆଉ ତ ମୁଁ ଏତେ ସାରା ସବୁ ରେଡ଼ି କରିଛି। ଆଉ ଆମର ଯେଉଁ ବିଲ୍ଡିଂରେ ଯେଉଁମାନେ ସବୁ ରହୁଛନ୍ତି, ତ ସେ, ମୁଁ ତ ବାହାରେ ରହୁଛି ଝାଡ଼ଖଣ୍ଡରେ, ତ ସେମାନେ ତ ଜାଣିନାହାନ୍ତି ଓଡ଼ିଆ ପରମ୍ପରା। ମୁଁ ତ ଏକା ପିଇବିନି, ତ ସମସ୍ତଙ୍କୁ ଟିକେ ପିଏଇବି। ଆମ ଓଡ଼ିଶାର, ଆମ ଓଡ଼ିଆ ଘରର, ଆମ ପଣା ସଂକ୍ରାନ୍ତିରେ କ'ଣ ଆମେ ସବୁ କେମିତି ପଣା କରୁ, ଆଉ ସମସ୍ତେ ଏମିତି ପଚାରୁଛନ୍ତି। ମୁଁ ବି କହିଛି ତାଙ୍କୁ। ଆଉ ଯେତେବେଳେ ମୁଁ ସେମାନଙ୍କୁ ପଣା ଦେଲି ନା, ଆଉ ସେମାନେ ପିଇକି ଏତେ ମାନେ ଖୁସି ହେଇଗଲେ, ଆପଣମାନେ ବିଶ୍ୱାସ କରିପାରିବେନି। ତ କହିଲେ ବହୁତ ଟେଷ୍ଟ ଲାଗୁଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି